ଫ୍ରେଣ୍ଡସ୍, ଝଗଡ଼ା ସମୟରେ ଏମିତି କିଛି କଥା କୁହନ୍ତୁ ନାହିଁ କି ଯାହାଫଳରେ କି ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏହି ବିଷୟରେ, ତ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ପ୍ରେମୀ ଯୁଗଳ, ଗୋଟିଏ ସମ୍ପର୍କ ଭିତରେ ରହିଲେ ଝଗଡ଼ା ହେବା ସୁନିଶ୍ଚିତ। କଥାରେ ଅଛି, ଯେଉଁଠି ଭଲ ପାଇବା ଥାଏ ସେଇଠି ଅଧିକ ଝଗଡ଼ା ମଧ୍ୟ ହୁଏ। କିନ୍ତୁ ବେଳେବେଳେ ଏହି ଝଗଡ଼ା ପାଇଁ ସମ୍ପର୍କ ଛିନ୍ନ ହେବା ଆଡ଼କୁ କଥା ପଳାଇଥାଏ। ଝଗଡ଼ା ସମୟରେ ସେମାନେ ପରସ୍ପରକୁ କିଛି ଏପରି କଥା କହିଥାନ୍ତି, ଯାହାଦ୍ୱାରା ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଇଥାଏ। ବେଳେବେଳେ ଝଗଡ଼ା ସମୟରେ କହିଥିବା କଥା ଜଣଙ୍କ ମନରେ ଘର କରି ରହିଯାଇଥାଏ। ଝଗଡ଼ାର ସମାଧାନ ହୋଇଯାଇଥିଲେ ମଧ୍ୟ ସେ ସମୟରେ କହିଥିବା କଥା ଗୁଡ଼ିକ ଆପଣଙ୍କ ସାଥୀର ମନରେ ରହିଯାଇଥାଏ। ତେବେ ଆସନ୍ତୁ ଜାଣିବା, ଝଗଡ଼ା ସମୟରେ କେଉଁ କଥା କହିବା ଅନୁଚିତ। ଝଗଡ଼ା କରିବା ସମୟରେ କେବେ ହେଲେ ସମ୍ପର୍କ ଭାଙ୍ଗିବାର କଥା ନିଜ ସାଥୀକୁ କୁହନ୍ତୁ ନାହିଁ। ଯଦି ଦୁଇ ଜଣଙ୍କ ମଧ୍ୟରେ କିଛି କଥାକୁ ନେଇ ଝଗଡ଼ା ହେଉଛି, ତେବେ ତାକୁ ଅଧିକ ନ ବଢ଼ାଇ ସମାଧାନ କରିବାକୁ ବାଟ ଖୋଜନ୍ତୁ। ନିଜ ସମ୍ପର୍କକୁ କେବେ ହେଲେ ଗାଳି ଦିଅନ୍ତୁ ନାହିଁ। ବେଳେବେଳେ ଝଗଡ଼ା ହେବା ସମୟରେ ଲୋକମାନେ ନିଜ ନିଜ ସମ୍ପର୍କକୁ ପାପ ବୋଲି କହିବା ସହ ସେହି ସମ୍ପର୍କ ଯୋଡ଼ି ଆସି ବଡ଼ ଭୁଲ କରିଦେଇଛନ୍ତି ବୋଲି କହିଥାନ୍ତି, ଯାହାଦ୍ୱାରା ସେହି କଥାଟି ତାଙ୍କ ସାଥୀଙ୍କ ମନରେ ବସିଯାଇଥାଏ। ଝଗଡ଼ାର ଅନ୍ତ ହୋଇଯାଇଥିଲେ ମଧ୍ୟ ତାଙ୍କ ମନରେ ସେ କଥା ରହିଯାଇଥାଏ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କକୁ ଖରାପ କରିଦେଇଥାଏ। ଝଗଡ଼ା ସମୟରେ କିଛି ଲୋକ ନିଜ ନିଜ ସାଥୀଙ୍କୁ ପାଗଳ କହିଥାନ୍ତି। ଏହା ଝଗଡ଼ାକୁ ଅଧିକ ବଢ଼ାଇଥାଏ। ସେଥିପାଇଁ ଝଗଡ଼ା କରିବା ସମୟରେ ନିଜ ସାଥୀଙ୍କୁ ପାଗଳ କୁହନ୍ତୁ ନାହିଁ। ଝଗଡ଼ା ସମୟରେ ନିଜ ସାଥୀଙ୍କୁ ତୁଳନା ନିଜ ଘର ଲୋକଙ୍କ ସହ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ସେ ନିଜକୁ ଛୋଟ ଭାବିବା ସହ ଆପଣଙ୍କ ଆଖିରେ ତାଙ୍କ ପାଇଁ କିଛି ସମ୍ମାନ ନାହିଁ ବୋଲି ସେମାନେ ଭାବିବା ଆରମ୍ଭ କରିବେ। ଏହା ଆପଣଙ୍କ ସମ୍ପର୍କକୁ ଶେଷ କରିଦେବ। ଝଗଡ଼ା ସମୟରେ ସାଥୀ ମଧ୍ୟରେ ଥିବା ଗୁଣକୁ ରାଗରେ ତାଙ୍କୁ କୁହନ୍ତୁ ନାହିଁ। ଏପରି କହିବା ଦ୍ୱାରା ପୂର୍ବରୁ ଆପଣ କହିଥିବା ପ୍ରଶଂସା ମିଛ ବୋଲି ଆପଣଙ୍କ ସାଥୀ ଭାବିବା ସହ ଆପଣଙ୍କ ସମ୍ପର୍କ ମିଛ ବୋଲି ଭାବିବା ଆରମ୍ଭ କରିଦେବେ, ଯାହାର ପ୍ରଭାବ ପରେ ଆପଣଙ୍କ ସମ୍ପର୍କକୁ ଭାଙ୍ଗିଦେବ।